ଆରେ ଚିଣ୍ଟୁ, ବିଲ କାମ ସବୁ ଆରମ୍ଭ ହେଇଗଲାଣି। ମୋ ଜମିରେ ଏଯାଏଁ ହାତ ମରା ହେଇନି। ତୁ ଚାଲନି, କିଛି ଆଜି ହଳ କରିଦବୁ। ଭାଇ, ମୁଁ ସକାଳୁ ପହରୁ ଯାଇ ବିଲରେ ଖଟୁଛି। ଦିନ ଆସି 12ଟା ବାଜିଲାଣି, ପେଟକୁ ଏପର୍ଯ୍ୟନ୍ତ ଦାନାଟିଏ ବି ଯାଇନି। ଆଜି ତ ସମୟ ହେଇଗଲାଣି। ତମ କାମଟାକୁ କାଲିକି ରଖ। ମୁଁ ତମ କାମଟାକୁ ଆଗ ସାରିକି ତାପରେ ଅନ୍ୟ କାମ କରିବାକୁ ଯିବି। ମୋ ପାଖରେ ବି ସମୟ ନାହିଁ। ତୁ କାମଟାକୁ ଯଦି ଆଜି କରିବୁ କହ, ନହେଲେ ମୁଁ ବାହାରୁ ଲୋକ ଡାକିଦେବି। ଏଥର ବିଲ କାମ କଲି ଯେ ପୁରା ଲସରେ ପଡ଼ିଗଲି। ଏଥର ବିଲ କାମ ପାଇଁ ବାହାରୁ ଲୋକ ଡାକିଥିଲି। ସେ ମୋ ବିଲ ଏମିତି ହଳ କଲେ ଯେ ବାଳୁଙ୍ଗା ଗୁଡାକ ସେମିତି ଛିଡା ହେଇଛି, ଆଉ ମାଟି ଗୁଡାକ ବି ସମାନ କରିନାହାନ୍ତି। ତୁ ଆମ ଚିଣ୍ଟୁକୁ କହିଲୁନି? ସେ ବା ଆମ ଗାଁ ପିଲାଟା, ସିଏ ହଳ କରିଦେଇଥାନ୍ତା। ମୁଁ ତାକୁ କହିଥିଲି, ଗୋଟେ ଦିନ ଛାଡିକି ହଳ କରିଦବ ବୋଲି କହିଲା। ହେଲେ ମୁଁ ଗୋଟେ ଦିନ ଅପେକ୍ଷା କଲିନି, ବାହାରୁ ପିଲା ଡାକିଦେଲି। ପୁରା ହଇରାଣ ହେଇଗଲି। ଆରେ ଚିଣ୍ଟୁ, ଶୁଣିଲୁ ଟିକେ। ଚିଣ୍ଟୁ, ମୁଁ ତତେ ସେଦିନ ଏତେ କଥା କହିଦେଲି, ତୁ ରାଗିଲୁ କି? ନା ଭାଇ, କାମ ଦାମରେ ତ ଏମିତି ସେମିତି ହୁଏ, ଆଉ ମୁଁ ସେଗୁଡ଼ା କିଛି ଧରିନି। ତୁ ସିନା ସେ କଥା ଧରିନୁ, କିନ୍ତୁ ମୋର ଭୁଲ ହେଇଗଲା। ହଉ, ଯାହା ହବାର କଥା ତ ହେଇଗଲାଣି। ଯେତେବେଳେ ଧାନ ମୋର ଘରକୁ ଆସିବ, ତୁ ସବୁ ଯାକ ଟ୍ରିପ୍ କରିବୁ। ହଉ ଭାଇ, ଠିକ ଅଛି।